पुनर्जोगञ्च संससि जत श्रेय श्रेयम् एतयोः एकम् तन्मे ब्रूहि सुनिश्चितम्। भगवान श्री कृष्णचंद्र अर्जुन को चतुर्थ अध्याय रे ज्ञान संबंध रे गभीर उपदेश प्रदान कले एवं तत्पूर्वरु तृतीय अध्याय रे कर्मयोग संबंध रे अनेक कथा कहिथिले एवं कर्मयोगर वैशिष्ट्य प्रतिपादन करिथिले। वर्तमान चतुर्थ अध्यायर शेष श्लोक रे भगवान अर्जुन को कहले या अर्जुन तस्मात् ज्ञानासिनात्वनः तस्मात् ज्ञानासिनात्वना तस्मात् ज्ञान शिशंभु तस्मात् अज्ञान संभूतम् हुरुतस्थम ज्ञान ज्ञानासिनात्वना चित्वेन संशयं जोगम् उत्तिष्ठ उत्तिष्ठ भारत आदिष्ट उत्तिष्ठ भारत। अंतिम श्लोक टे भगवान कहते ज्ञान रूपक खड़क द्वारा हृदय स्थित संशय समूह को छेदन पूर्वक कर्मयोगे आतिष्ट कर्मयोगे आतिष्ट आतिष्ट अवस्थान कर तबे ज्ञान और कर्म जोड़िए शब्दार प्राधान्य आमे चतुर्थ अध्याय अंतिम श्लोक रु पाइल। यही श्लोक तात्पर्य को नहीं अर्जुन मनरे किसी संशय सृष्टि होगा एणु से पंचम अध्याय प्रथम श्लोक ही निजर पंचम प्रश्न उपस्थापना करुछन्ते अर्जुन। अर्जुन एउटी होची पंचम प्रश्न या पूर्वर चारोटी प्रश्न पचारि सारिछन्ते। ए पंचम प्रश्न रे अर्जुन पचारुछन्ते सन्यासम कर्मणां कृष्ण कर्मणां सन्यास सन्यास कर्मणां कृष्ण पुनर्जोगञ्च संससि पुनः पुनर्बार जोगर प्रशंसा करुच जोग कहले कर्मयोग सन्यास शब्दर अर्थ ज्ञान आम आलोचना करिबा कर्म सन्यास कर्म त्याग ज्ञान ही कर्म त्याग करा जाए जहाँ को अकर्म बोली कही पूर्वे अकर्म
କର୍ମ ନ କରିବା। ଯଥା ସନ୍ନ୍ୟାସୀମାନେ ଜ୍ଞାନ ମାର୍ଗକୁ ଆଶ୍ରୟ କରିଥିବାରୁ ସେମାନେ ବୈଦିକ କର୍ମ କରନ୍ତି ନାହିଁ, ଏହା ଆମେ ଉତ୍ତମ ରୂପେ ଆଲୋଚନା କରିଛେ। ପିତାଙ୍କ ମୃତ୍ୟୁରେ ଶୁଦ୍ଧ ଶ୍ରାଦ୍ଧ କରନ୍ତି ନାହିଁ ସନ୍ନ୍ୟାସୀମାନେ। ଗୃହରେ ସୂତିକାଦି ଅଶୌଚର ପାଳନ କରନ୍ତି ନାହିଁ। ଗୃହସ୍ଥ ଧର୍ମ ଗୃହିଣୀ ସ୍ୱୀକାର ସନ୍ନ୍ୟାସୀମାନେ କରନ୍ତି ନାହିଁ। ଶ୍ରାଦ୍ଧାଦି କରନ୍ତି ନାହିଁ। ଏଗୁଡ଼ିକ ସବୁ ବୈଦିକ ବ୍ୟବସ୍ଥା କର୍ମକାଣ୍ଡର ଅନ୍ତର୍ଗତ, ଏଗୁଡ଼ିକ ତ୍ୟାଗ କରିଛନ୍ତି ସନ୍ନ୍ୟାସୀମାନେ। ମୋଟ କଥା କହିବାକୁ ଗଲେ ବେଦ ଯୋଉ ଚାରି ବର୍ଣ୍ଣର ନିର୍ଣ୍ଣୟ କରୁଛନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ସନ୍ନ୍ୟାସୀମାନେ ଏ ଚାରି ବର୍ଣ୍ଣଠୁ ଅଲଗା, ସେମାନେ କୌଣସି ବର୍ଣ୍ଣର ନୁହନ୍ତି। କୌଣସି ବର୍ଣ୍ଣ ବର୍ଣ୍ଣ ମାତ୍ରେ ବେଦର ବାକ୍ୟ ଅନୁସାରେ ଭିନ୍ନ ଭିନ୍ନ ବର୍ଣ୍ଣର ଭିନ୍ନ ଭିନ୍ନ କର୍ମ ରହିଛି। ଚାରି ବର୍ଣ୍ଣରୁ ଅଲଗା ମାନେ କୌଣସି ବର୍ଣ୍ଣର କର୍ମ ଏମାନେ କରନ୍ତି ନାହିଁ ସନ୍ନ୍ୟାସୀମାନେ। ଏମାନେ ତାହେଲେ କ'ଣ ଆଶ୍ରୟ କରନ୍ତି? କର୍ମ କରନ୍ତି ନାହିଁ, କର୍ମକୁ ପରିତ୍ୟାଗ କରିଦେଇଛନ୍ତି। କର୍ମ କହିଲେ କ'ଣ? କର୍ମା କର୍ମ ବିକର୍ମେତି ବେଦବାଦ ନ ଲୌକିକ, ଝାଡ଼ା ଯିବା, ଗାଧେଇବା, ଖାଇବା, ଏଗୁଡ଼ାକ ବ୍ୟବହାରିକ କର୍ମ ଆଲୋଚନା କରିଛେ। ଶାରୀରିକ କର୍ମ, ବ୍ୟବହାରିକ କର୍ମ, ବୈଦିକ କର୍ମ ନାଇଁ କି? ଲୌକିକ କର୍ମ ଦୁଇ ପ୍ରକାର, ଶାରୀରିକ ବ୍ୟବହାରିକ। ସମାଜ ସହିତ କ'ଣ ବ୍ୟବହାର କରିବା? ବିବାହ, ବ୍ରତ, ଭୋଜି ଭାତ, ସଂଘ ସମିତି ନାଇଁ କି? ଆଉ ବାକି ବନ୍ଧୁ ବାନ୍ଧବ, ମିତ ସଙ୍ଗାତ ଇତ୍ୟାଦି ଯୋଉ ସମ୍ବନ୍ଧ, ଏଗୁଡ଼ିକ ସାମାଜିକ କର୍ମ। କୋଠ କାଠ ଗାଁ ମାନଙ୍କର ଏଗୁଡ଼ା ସବୁ ସାମାଜିକ କର୍ମ। ଆହୁରି ବହୁତ ସାମାଜିକ କର୍ମ ଅଛି, ଯାନି ଯାତ୍ରା ମେଳା ମେଳନ ଇତ୍ୟାଦି ସବୁ ସାମାଜିକ କର୍ମ। ଶାରୀରିକ କର୍ମ ସ୍ନାନ କରିବା, ଭୋଜନ କରିବା, ଶୟନ କରିବା ଇତ୍ୟାଦି, ମଳମୂତ୍ର ବିସର୍ଜନ କରିବା ଇତ୍ୟାଦି, ଗୁଡ଼ିକ ସବୁ ଶାରୀରିକ କର୍ମ। ଏ ଶାରୀରିକ କର୍ମ ଛାଡ଼ନ୍ତୁ, ବ୍ୟବହାରିକ କର୍ମ, ସାମାଜିକ କର୍ମ ଛାଡ଼ନ୍ତୁ। କର୍ମ କହିଲେ କେବଳ କର୍ମ, ଯୋଗ କହିଲେ କେବଳ ବୈଦିକ କର୍ମକୁ ବୁଝାଉଛି। ସନ୍ନ୍ୟାସୀମାନେ ଏ ବୈଦିକ କର୍ମକୁ ପରିତ୍ୟାଗ କରିଥାନ୍ତି। କାହିଁକି ନା? ଆତ୍ମଜ୍ଞାନ ଉଦୟ ହେବା ନିମନ୍ତେ। କର୍ମକୁ ଯଦି ଆଶ୍ରୟ କରାଯାଏ ବୈଦିକ କର୍ମକୁ, ବୈଦିକ କର୍ମର ଫଳ ଅବଶ୍ୟ ଭୋଗ କରିବାକୁ ହେବ। କର୍ମଫଳ ଭୋଗ କରିବାକୁ ହେଲେ ମର୍ତ୍ତ୍ୟରେ ଜନ୍ମ ହେବାକୁ ହେବ। ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଲାଭ କରି ମୁକ୍ତ ଅବସ୍ଥାକୁ ଆସିଗଲେ ମଧ୍ୟ ଯଦି କର୍ମଫଳ ଭୋଗିବାକୁ ବାକି ଅଛି, ଫେର ଜନ୍ମ ହେବାକୁ ହେବ ସଂସାରରେ। ଜନ୍ମ ହେଲେ କର୍ମଫଳଟା ଭୋଗି ପାରିବନି, ଜନ୍ମ ନହେଲେ ଦେହ ଧାରଣ ନକଲେ କର୍ମଫଳ ଭୋଗିବ କେମିତି? କର୍ମଟି ତ କରିଦେଇଛି ଆଗରୁ, ତା ଫଳଟି ତ ଥୁଆ ହେଇଛି, ତାକୁ ଭୋଗ କଲେ ତ ସରିବ। ଭୋଗ କରିବା ପାଇଁ ତ ଦେହଟା ଦରକାର, ଏ ଦେହର ନାମ ହଉଛି ଭୋଗ ଶରୀର। ଆମେ ଭାଗବତ ଠୁ ଆରମ୍ଭ କରି ଅନେକ ଥର ଆଲୋଚନା କରିଛେ, ଆମର ଏ ଯୋଉ ରକ୍ତ ମାଂସମୟ ଦେହଟି, ଏଇଟା ଆମକୁ କାହିଁକି ଦିଆହେଇଛି? ପ୍ରକୃତି ଆମକୁ କାହିଁକି ଦେଇଛି? ଏଇଟା ତ ଆମେ ସଂଗ୍ରହ କରିନୁ, ଆମେ ଚେଷ୍ଟା ଯତ୍ନ କରିନୁ, ଆମେ ଜାଣିନୁ କେତେବେଳେ ଖୋଳଟା ଆମ ଉପରେ ଗଳା ହେଇଗଲା ନାଇଁ କି? ଏ ରକ୍ତ ମାଂସମୟ ହାଡ଼ ଚମର ଦେହଟା ଆମ ଉପରେ କେତେବେଳେ ପ୍ରକୃତି ଗଳେଇ ଦେଲା ନିହତି ଆମେ ଜାଣିନୁ। ତେବେ ଯେତେବେଳେ ଜାଣିଲୁ ଆରେ ଆମ ଉପରେ ଗୋଟେ ଦେହଟେ ଦେଇଦେଇଛି, ଏ ଦେହଟା ଯୋଗୁଁ ଆମକୁ ଦୁଃଖ ମିଳୁଛି, ନିଆଁ ମାରିଲେ ଏ ଦେହଟା ଫୁଟକା ହବ, ଏ ଦେହର ଯନ୍ତ୍ରଣାଟା ମୁଁ ଆତ୍ମା ମୋତେ ଭୋଗିବାକୁ ପଡୁଛି,
ଆମେ ଅଷ୍ଟାଦଶ ଅଧ୍ୟାୟରେ ପାଇବା କ୍ଲିଅର କରିବାର ଫାଇନାଲଟା। କାର୍ଯ୍ୟକାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ ପୁରୁଷ ସୁଖ ଦୁଃଖାନଂ ଭୋକ୍ତୃତ୍ୱ ହେତୁ ରୁଚ୍ୟତେ। ପ୍ରକୃତି ଦେହ, ପୁରୁଷ ଆତ୍ମା, ନାଇଁକି ପ୍ରକୃତି ପୁରୁଷ ଦୁଃଖ ସୁଖ ଗୁଡିକ ସଂଗ୍ରହ କରି ପ୍ରକୃତି ଭୋଗ୍ୟ ପୁରୁଷ। କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ ପୁରୁଷ ଆତ୍ମା ସୁଖ ଦୁଃଖାନ ଭୋକ୍ତୃତ୍ୱ ହେତୁ ରୁଚ୍ୟତେ। ଯେତେବେଳେ ଆତ୍ମା ଏ ଦେହରୁ ଛାଡ଼ିକିରି ପଳେଇ ଯାଉଛି ସେତେବେଳେ ସେ ଦେହକୁ ଖଣ୍ଡ ଖଣ୍ଡ କରି କାଟିଲେ କିମ୍ବା ନିଆଁରେ ପୋଡ଼ିଲେ କିମ୍ବା ମାଟିରେ ପୋତିଲେ ଆଉ ଯନ୍ତ୍ରଣା ବୋଧ ଅଛି କି? ଆଉ ଯନ୍ତ୍ରଣା ବୋଧ ନାହିଁ। ପଶୁଟିଏ ତାକୁ ହତ୍ୟା କଲେ ମାଂସାସୀମାନେ ଏବଂ ମାଂସ ଭକ୍ଷଣ ନିମନ୍ତରେ ତାର ଅଙ୍ଗ ପ୍ରତ୍ୟଙ୍ଗ ଛିନ୍ନ ବିଚ୍ଛିନ୍ନ କଲେ ସେ ଯନ୍ତ୍ରଣା ଭୋଗ କରୁଛି କି? ଆଉ କାହିଁକିନା ଯନ୍ତ୍ରଣା ଭୋଗିବା ଲୋକ ଚାଲିଗଲାଣି। ସେ କିଏ? ହ ଆତ୍ମା ପୁରୁଷ। ତ ତେଣୁ ପୁରୁଷ ସୁଖ ଦୁଃଖାନା ଭୋକ୍ତୃତ୍ୱ ଭୋଗ କରିବା ପାଇଁ ଏତୃଚ୍ୟତେ। କିନ୍ତୁ ସୁଖ ଦୁଃଖ ସଂଗ୍ରହ କଲା କିଏ? ନା ଦେହ। ଭୋଗିଲା କିଏ? ଆତ୍ମା। ତେଣୁ ଏ ଦେହଟା ହିଁ ଆମ ପାଇଁ ଦୁଃଖଦାୟକ। ଏ ଦେହଟା କାହିଁକି ମିଳୁଛି? ନା କର୍ମ ଯଦି କରିଥିବ ତାର ଫଳ ଭୋଗିବାକୁ ମିଳୁଛି। ଏ ଦେହଟା ଭୋଗ ଶରୀର, କର୍ମ ଫଳ ଭୋଗ କରିବ। ଯଦି ସତ୍କର୍ମର ଫଳ ଅଛି ତାହେଲେ ଚନ୍ଦନ ଲେପନ ହବ, ସୁଗନ୍ଧ ଓ ଶୀତଳତା ଅନୁଭବ ହବ, ସୁଖ ଭୋଗ ହେଲା। ଯଦି କୁକର୍ମ କରିଛି ତାହେଲେ ଘାତ ପ୍ରତିଘାତ ରୋଗ ବ୍ୟାଧି ଦେହଟାକୁ ହବ। କୁକର୍ମର ଫଳ ଭୋଗ ହେଲା। ଅତଏବ ଯଦି କର୍ମ ଫଳ ବାକି ଅଛି ଭୋଗିବାକୁ, ଲୋକଟା ମୁକ୍ତ ହୋଇଗଲାଣି, ମୁକ୍ତ ପୁରୁଷ, ତଥାପି ଦେହ ଧାରଣ କରି ସଂସାରରେ ବିଚରଣ କରିବାକୁ ବାଧ୍ୟ ହୁଏ, ଯାହାକୁ ଆମେ ଜୀବନ ମୁକ୍ତ ବୋଲି କହୁ। ମୁକ୍ତ ପୁରୁଷ କିନ୍ତୁ ଦେହ ଧରି ବୁଲୁଛି। କାହିଁକି ଦେହ ଧରି ବୁଲୁଛି? ହ ମୁକ୍ତ ତ କିନ୍ତୁ ମୁଖ୍ୟ କହିଗଲା, ଆଉ ଥରେ କାହିଁକି ଦେହ ଧରି ବୁଲୁଛି? ନା କର୍ମ ଫଳ ଗୁଡାକ ବାକି ଅଛି, କିଛିଟା ଭୋଗ ହେଇଗଲେ କାମ ତୁଟିବ। କଣ କର୍ମ ଫଳ ବାକି ଅଛି? ଅଛି ନା ସତକର୍ମ ଅସତକର୍ମ କଣ ଭୋଗିବ? ସୁଖ ଆଉ ଦୁଃଖ ଭୋଗିବ, ସେଥିପାଇଁ ଦେହଟା ଦରକାର, ଦେହଟା ଦିଆ ହେଇଛି। ମୁଖ୍ୟ ହେଇଗଲେ ମଧ୍ୟ କର୍ମଫଳ ଛାଡ଼ୁନି। ଏଣୁ ସନ୍ନ୍ୟାସୀମାନେ ବିଚାର କଲେ, ଆମେ ତ ମୁଖ୍ୟାକାଂକ୍ଷୀ, ଆମକୁ ତ ମୁକ୍ତି ଦରକାରେ, ଆମକୁ ତ ନିର୍ବଣ ଦରକାରେ। କର୍ମ ଗୁଡ଼ିଏ କାଇଁ କରିବା? କର୍ମ କଲେ ତ ଫେର ଜନ୍ମ ହେବାକୁ ହବ, ଦେହ ଧାରଣ କରିବାକୁ ହବ। ଏଣୁ ସେମାନେ କର୍ମ ତ୍ୟାଗ କରିଥାନ୍ତି। କର୍ମ ତ୍ୟାଗ କଲା ପରେ ସେମାନେ କଣ କରନ୍ତି? ନା କେବଳ ଆତ୍ମଜ୍ଞାନ ଆଉ ବ୍ରହ୍ମଜ୍ଞାନ ଏଇ ଦୁଇଟି ଭିତରେ ହିଁ ବୁଡ଼ିକିରି ରହନ୍ତି। ସେମାନଙ୍କର ଦେହ ବୋଧ ନଥାଏ, ସଂସାର ବୋଧ ନଥାଏ। ଏଇଟାକୁ ହିଁ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ସ୍ୱପ୍ନ ଦୃଷ୍ଟ ଜିନିଷ ଯେପରି ନିଦ ଭାଙ୍ଗିଗଲେ ଉଭେଇ ଯାଏ, ବାଘ ସାପ ଧନ ସମ୍ପତ୍ତି ଭଲ ମନ୍ଦ ପାଣି ପଥର ପର୍ବତ ଆକାଶ ଚନ୍ଦ୍ରମା ଏଗୁଡ଼ା ସ୍ୱପ୍ନରେ ଦେଖୁଥିଲେ, ଯେମିତି ନିଦ ଭାଙ୍ଗିଗଲା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା। ବ୍ରହ୍ମଚାର୍ଯ୍ୟ ବା ଆତ୍ମଚାର୍ଯ୍ୟ
ମଧ୍ୟ ଏଟା କହୁଛନ୍ତି ଶଙ୍କରାଚାର୍ଯ୍ୟ। କେତେ ଦୂର ଗ୍ରାହ୍ୟ ଅଗ୍ରାହ୍ୟ ଯୁକ୍ତି ତର୍କ ଥାଉ, କିନ୍ତୁ ଏଟା ଜ୍ଞାନ ମାର୍ଗର ସିଦ୍ଧାନ୍ତ, ଶଙ୍କରାଚାର୍ଯ୍ୟଙ୍କ ସିଦ୍ଧାନ୍ତ। ତେଣୁ ଅନେକ କ୍ଷେତ୍ରରେ ଏଇ ମତକୁ ଗ୍ରହଣ କରାଯାଇଛି। ଶାସ୍ତ୍ର ମାନଙ୍କରେ ମଧ୍ୟ ପ୍ରକାରାନ୍ତରେ ଯେ ଏ ଜୀବନ ଏକ ବଡ଼ ସ୍ୱପ୍ନ, ଲମ୍ବା ସ୍ୱପ୍ନ, ଗୋସାଇଁଜୀ ମଧ୍ୟ ଗ୍ରହଣ କରିଛନ୍ତି ଏ ସିଦ୍ଧାନ୍ତକୁ, ରାମଚରିତ ମାନସରେ ଅଦ୍ୱୈତ ସିଦ୍ଧାନ୍ତକୁ। ମୋହ ନିଶାସବ ଶୋଭ ନିହାରା ଦେଖିଅ ସପନ ଅନେକ ପ୍ରକାର। ଆମେ ସମସ୍ତଙ୍କରେ ଶୋଇଛେ, କେଉଁଠି ଶୋଇଛେ? ହ ମୋହ ନିଦ୍ରାରେ ଶୋଇଛେ, ମୋହ ନିଦ୍ରାରେ ଶୋଇଛେ ନା? ହଁ, ଆମେ ତ ଜାଗ୍ରତ ଅଛୁ, ଦେଖୁଛୁ, ଚାହୁଁଛୁ, ଚାଲୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ସ୍ୱପ୍ନରେ ଯେମିତି ଖାଉଛ, ପିଉଛ, ଦେଖୁଛ, ଚାଲୁଛ, ବୁଲୁଛ, ସେମିତି କା କରୁଛ? ଲମ୍ବା ସ୍ୱପ୍ନଟା, ଲମ୍ବା ସ୍ୱପ୍ନଟା। ମୋହ ନିଶା ସବ ଶୁଭ ନିହାରା ଦେଖିଅ ସ୍ୱପ୍ନ ଅନେକ ପ୍ରକାର, ଅନେକ ପ୍ରକାର ସ୍ୱପ୍ନ ଦେଖୁଛି। କିଏ ରାଜା ହେବାର ସ୍ୱପ୍ନ ଦେଖୁଛି, କିଏ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି, କିଏ ଭିକ୍ଷୁକ ହେବାର ସ୍ୱପ୍ନ ଦେଖୁଛି, କିଏ ସେ ବଡ ଅଫିସର ହେବାର ସ୍ୱପ୍ନ ଦେଖୁଛି, କିଏ ଚାଷୀ ହେବାର ସ୍ୱପ୍ନ ଦେଖୁଛି, ତାକୁ କେବଳ ଧାନ କ୍ଷେତ ବିଲ ପାଣି ସାର ଏଗୁଡ଼ାକ ହିଁ ଦୁଶୁଛି। ଯିଏ ଯାହା କିଏ ସ୍ୱପ୍ନ ଏଟା କୁହାଯାଉଛି, ଏଟା ଆମେ ସହଜରେ ଗ୍ରହଣ କରିପାରିବାନି। ବାରମ୍ବାର ଆମେ ଆଲୋଚନା କରିଅଛେ, ଜ୍ଞାନ ବଡ ଅଦ୍ଭୁତ ଗୁହ୍ୟ ବିଚିତ୍ର ଜିନିଷ, ଦୁର୍ବୁଦ୍ଧ୍ୟ କ୍ଲେଶଙ୍କର, ତାକୁ ସହଜରେ ଧରି ହୁଏ ନା। ଲମ୍ବା ସ୍ୱପ୍ନ ଭଳିଆ ଏ ଜୀବନଟା, ଆମେ ସବୁ ମୋହ ନିଦ୍ରାରେ କେମିତି ଶୋଇଛ ଯେ, ଯେମିତି ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କରିବା ପାଇଁ ଛୋଟ ପିଲା ଯେତେବେଳେ କୃଷ୍ଣ ଥିଲେ, ବାଳକ ବାଛୁରୀକୁ ନେଇକିରି ଅରଣ୍ୟରେ ଖେଳୁଥିଲେ, ସବୁତକ ବାଛୁରୀଙ୍କୁ ପୁରେଇ ଦେଲେ କମଣ୍ଡଳରେ, ସବୁତକ ବାଳକଙ୍କୁ ପୁରେଇ ଦେଲେ କମଣ୍ଡଳରେ, ଭାଗବତ ବର୍ଣ୍ଣନା ଅଛି। କମଣ୍ଡଳରେ ପୁରେଇ ଦେଇକିରି ନେଇଗଲେ, ଗୋଟେ ବର୍ଷ ବିତିଗଲା, ଆଉ ଭଗବାନ କୃଷ୍ଣ ବାଳକ ବାଛୁରୀ ହେଇଗଲେ, ହେଇକିରି ତାଙ୍କର ଖେଳ କ୍ରୀଡ଼ା କାର୍ଯ୍ୟ ଚାଲିଛି, କେହି କିଛି ଜାଣୁନାହାନ୍ତି। ଏଟା ଶ୍ରୀକୃଷ୍ଣଙ୍କ ମାୟା। ତେଣୁ ଯୋଉ ବାଛୁରୀ ବାଳକ ଗୁଡିକ ଶୋଇଛନ୍ତି, କିରେ ତାଙ୍କର ତ ଅଭ୍ୟାସ, ସେ ଛଅ ଘଣ୍ଟା କି ଆଠ ଘଣ୍ଟା ଶୋଇବେ, ତାର ସେ ନିଦ ଭାଙ୍ଗିଯିବ। ଆଉ ବର୍ଷ ବର୍ଷ ଧରିକିରି କିଏ ଶୁଏ, ଖାଇବନି, ମୋହ ନିଶାରେ ଶୋଇଛନ୍ତି। ଭଗବାନ ବ୍ରହ୍ମା ସ୍ୱମାୟା, ବ୍ରହ୍ମ ମାୟା ପ୍ରୟୋଗ କରି ଶୁଆଇ ଦେଇଛନ୍ତି। ସେମିତିକା ଆମେମାନେ ମହାମାୟାର ପ୍ରଭାବରେ ମୋହ ନିଦ୍ରାରେ ଅଛେ। ମୋହ ନିଶାସର ଶୁଭ ନିହାରା ଦେଖିଅ ସପନ ଅନେକ ପ୍ରକାର। କେତେବେଳେ ଆମର ନିଦ ଭାଙ୍ଗିବ, ଜାନିଆ ତବ ଜୀବ ଜବ ଜବ ସବ ବିଷୟ ବିଲାସ ବିରାଗ। ଏ ଜ୍ଞାନ ଉଦୟ ହେଲେ ବୈରାଗ୍ୟର ଜ୍ଞାନ, ଜ୍ଞାନଟା ହିଁ ବୈରାଗ୍ୟ। ଏ ସବୁଗୁଡାକ ତ୍ୟାଗ, କର୍ମ ତ୍ୟାଗ, ତ କର୍ମ ଫଳ ତ୍ୟାଗ, ସବୁ ତ ତ୍ୟାଗ ହଉ, ସନ୍ନ୍ୟାସୀ ୟାକୁ ସନ୍ନ୍ୟାସୀ କୁହାଯାଏ, କର୍ମ ତ୍ୟାଗ। ଜାଣିଅ ତବ ଜୀବ ଜବ ଜାଗା, ନିଦ୍ରା ଭଙ୍ଗ ହେଲା ବୋଲିକିରି କେତେବେଳେ ଜାଣିବ, ରେ ଆଜ୍ଞାନ ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ଉଦ୍ବେଗେ ଜୀବନ ସ୍ରୋତ ଧାଇଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏମିତିକା ସବୁ ବାକ୍ୟ ଆଗେ ଥିଲା ଜ୍ଞାନ ଉଦୟ କରିବା ପାଇଁକି, ସେସବୁ ଲୁପ୍ତ ହେଇଗଲା। ଯାହା ହଉ, ତ ଯେତେବେଳେ ଜ୍ଞାନ ଉଦୟ ହବ,
ଆତ୍ମଜ୍ଞାନ ବା ବ୍ରହ୍ମ ଜ୍ଞାନ ନେତ୍ରାଭଙ୍ଗ ହେଲେ ଯେପରି ସ୍ୱପ୍ନ ଅନ୍ତର୍ଧ୍ୟାନ ହେଇଯାଏ, ସ୍ୱପ୍ନରେ ଦେଖୁଥିବା ପଦାର୍ଥ ଆଉ ପାଖରେ କିଛି ନାହିଁ, ଗଛରୁ ଫଳ ତୋଳୁଥିଲି ନିଦ ଭାଙ୍ଗିଗଲା, ନା ଗଛ ଅଛି ନା ଫଳ ବୁଝ ଧୁଆ ହେଇଛି, ବୁଝେ ଫଳ ତୋଳି ସାରିଥିଲି ଥୋଇଥିଲି ପାଖରେ, ସ୍ୱପ୍ନରେ ଗଛରୁ ଫଳ ତୋଳୁଛି, ଫଳ ତୋଳିକରି ଜମା କରିଛି, ବୁଝେ ଖଣ୍ଡେ ହେଇଗଲାଣି, ଗଛରେ ଆହୁରି ପ୍ରଚୁର ଫଳ ଅଛି, ଲୋଭ ଛାଡ଼ୁନି ଆହୁରି ଥରେ ତୋଳିକରି ନେଇଯିବି ଘରକୁ, ଫଳ ତୋଳୁଛି, ଅଧା ତୋଳିଛି ନିଦ ଭାଙ୍ଗିଗଲା, ବୋଝ ତୋଳିକିରି ଥୋଇଛି ପାଖରେ, ନା ଫଳ ବୋଝ ଅଛି ସେତେବେଳେ ଉପରେ ନିଦ ଭାଙ୍ଗିଲା ବେଳକୁ, ନା ଫଳ ଗଛଟା ଆଉ ଅଛି ଆଗରେ, ଅନ୍ତର ଧ୍ୟାନ ଉଭୟ ତଦ୍ରୁପ ଏ ବିଶ୍ୱ ଉଭୟ ଅନ୍ତର ଧ୍ୟାନ ହେଇଯିବ ବୋଲି କହୁଛନ୍ତି। ଏଟା ଶଙ୍କରାଚାର୍ଯ୍ୟଙ୍କର ଉକ୍ତି, ୟା ଉପରେ ଅବଶ୍ୟ ଯୁକ୍ତି ତର୍କ ହଉଛି, ତର୍କ ଅଛି, ଆଗମ ଶାସ୍ତ୍ର ନିଗମ ଶାସ୍ତ୍ରର ଏତାଦୃଶ ଏକ୍ସପ୍ରେସନ ଅଭିବ୍ୟକ୍ତିକୁ ଗ୍ରହଣ କରୁନାହାନ୍ତି, ତର୍କରେ ଏଇଟା କଟିଯାଉଛି ତେଣୁ ଗ୍ରହଣ କରୁନାହାନ୍ତି, ଯାହା ହଉ ଛାଡ଼ନ୍ତୁ ଆମକୁ ସେଗୁଡ଼ା ଦରକାର ନାହିଁ। ଏଣୁ ଜ୍ଞାନୀମାନେ କର୍ମ ତ୍ୟାଗ କରିଥାନ୍ତି, ଭଗବାନ ଏ କର୍ମ ତ୍ୟାଗ ଆଉ ଜ୍ଞାନ ଉପରେ ପୂର୍ବ ଶ୍ଳୋକରେ ଭଲ କରି କିଛି କହିଲେ ବାକ୍ୟ, ଏବଂ ସେଇଥିରେ ପୁଣି କହିଲେ କର୍ମ ଯୋଗ ଉପରେ, କର୍ମ ଉପରେ କିଛି କହିଲେ, କର୍ମ କରିବା ପାଇଁ କିଛି କହିଲେ, କର୍ମ ଛାଡ଼ିବା ପାଇଁ କିଛି କହିଲେ, ଦୁଇଟା ଯାକ ମଧ୍ୟ ଟାଣୁଆ ବାକ୍ୟରେ କହିଛନ୍ତି ଉତ୍ତମ ସିଦ୍ଧାନ୍ତରେ, ଯାହାଫଳରେ ଅର୍ଜୁନଙ୍କ ମନରେ ସନ୍ଦେହ ଆସିଛି, ସଂଶୟ ଆସିଛି। ଅର୍ଜୁନଙ୍କର ସଂଶୟ କାହିଁକି ସୃଷ୍ଟି ହେଲା, ଏଇ ଶ୍ଳୋକର ବ୍ୟାଖ୍ୟା ଆମର ପୂର୍ବରୁ ସରିଯାଇଛି, ଆମେ ଦ୍ୱିତୀୟ ଶ୍ଳୋକକୁ ପଳେଇଥିଲେ ନା ନାହିଁ, ଆମେ ଦ୍ୱିତୀୟ ଶ୍ଳୋକକୁ ଯାଇଥିଲେ ଆରମ୍ଭ କରିଥିଲେ, ଏ ଶ୍ଳୋକର ବ୍ୟାଖ୍ୟା ପୁରାପୁରି ସରିଥିଲା, ଆମେ ଗୀତା ଆରମ୍ଭରେ ଗୋଟେ କଥା ଆଲୋଚନା କରିଥିଲେ, ଫଲ୍ଗୁନଦୀର ଅନ୍ତଃସ୍ରୋତ ତୁଲ୍ୟ ଗୀତାର ଗୋଟେ ଅନ୍ତଃସ୍ରୋତ ରହିଛି, ଫଲ୍ଗୁନଦୀ କି ଅଭିଶାପ ଅଛି ତ ସେ ଅନ୍ତଃସ୍ରୋତା, ଫଲ୍ଗୁନଦୀ କୂଳରେ ରାମ ଲକ୍ଷ୍ମଣ, ଆମେ ଫଲ୍ଗୁନଦୀ କୋଉଠି ପାଉଛେ ଯେ ଗୟା, ଗୟା ଗୋଟିଏ ସ୍ଥାନ ଯୋଉଠି ଭଗବାନଙ୍କ ପାଦ ଚିହ୍ନ ଅଛି, ଆଉ କୋଉଠି ଆମେ ପାଇବାନି, ଶାସ୍ତ୍ରାନୁମୋଦିତ ପାଦ ଚିହ୍ନ ଆଉ କୋଉଠି ଦୁଶୁନି, ସେ ଗୋଟିଏ ସ୍ଥାନ, ଏମିତି ପାଦ ଚିହ୍ନ ବହୁ ଜାଗାରେ ଅଛି କରାହେଇଛି, କିନ୍ତୁ ସାକ୍ଷାତ ଭଗବାନଙ୍କର ପାଦ ଚିହ୍ନ ଗୟାରେ ଅଛି, ପାଦ ଗୟା ବୋଲି କହନ୍ତିନି, ନାଭି ଗୟା ପାଦ ଗୟା ଏମିତି ସବୁ ରହିଛି, ଗୟାସୁର ବୋଲି ଗୋଟେ ତାର କୋଉଠି କଣ ଥିଲା ଅଂଶ ପଡ଼ିଥିଲା, ତ ସେଇଠି ଫଲ୍ଗୁନଦୀ ଅଛି। ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ କରୁଥିଲେ ସେତିକି ବେଳେ ତ ଦଶରଥଙ୍କର ଶ୍ରାଦ୍ଧ ତିଥି ପଡ଼ିଲା, ଯେତେବେଳେ ଦଶରଥଙ୍କର ଶ୍ରାଦ୍ଧ ତିଥି ପଡ଼ିଲା, ଦି ଭାଇ ଯାକ ଫଳମୂଳ ସଂଗ୍ରହ କରିବା ପାଇଁ ବନକୁ ଗଲେ, ଫଲ୍ଗୁନଦୀ କୂଳରେ ଫଲ୍ଗୁନ ବାଲିରେ ସୀତା ଜାନକୀ ଏକୁଟିଆ ଖେଳୁଥିଲେ, ବିଚରଣ କରୁଥିଲେ, ବୁଲୁଥିଲେ, ରାମ ଲକ୍ଷ୍ମଣ ଦୁଇ ଭାଇ ଫଳ ସଂଗ୍ରହ କରିବାକୁ ଯାଇଛନ୍ତି, ସେତିକି ବେଳେ ସୀତା କଣ କଲେ, ସେ ପାଣି ପାଖରେ ବସି ଖେଳୁ ଖେଳୁ ପାଣି ବାଲି ମିଶେଇକିରି ସବୁ ଗୁଳା ଗୁଳା କରିକିରି ତାକୁ ସବୁ ପିଣ୍ଡ ତିଆରି କରିକିରି ମନେ ମନେ ଚିନ୍ତା କଲେ, ମୋ ଶ୍ୱଶୁରଙ୍କୁ ମୁଁ ପିଣ୍ଡ ଦଉଛି, ସେ ଗୋଟେ ଖେଳ ତ ଆଉ ପିଲା ସମୟ ଖେଳୁଛନ୍ତି ଆଉ ଏକୁଟିଆ ଉଷରେ, କିନ୍ତୁ ଅନ୍ତରର ଭକ୍ତିପୂର୍ଣ୍ଣ ଭାବନା ଓ ଶ୍ୱଶୁରଙ୍କ ପ୍ରତି ଗାଢ଼ ଶ୍ରଦ୍ଧା ଓ ପ୍ରୀତି ଏ ଜିନିଷଟା ଯୋଉଠି ଥାଏ ସେଠି କର୍ମବନ୍ଧନ ନାହିଁ କି ଦୋଷାଦୋଷ ବିଧି ନିଷେଧ ନାହିଁ, ଭାବ ପ୍ରୀତି ସ୍ନେହ ଏକଦମ ଚିନ୍ମୟ ବସ୍ତୁ ଯୋଉଠି ସେଠି ବିଧି ନିଷେଧ ଶୌଚା ଶୌଚ ଦ୍ୱନ୍ଦ୍ୱ ନାହିଁ, ଯେଉଁଟା ଦ୍ୱନ୍ଦ୍ୱାତୀତ ଆଉ
ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କଲେ ସେ ଦ୍ରବ୍ୟଟାକୁ ଦରକାର ହୁଏ ନା, ଦ୍ରବ୍ୟଟା ଖାଲି ଆମେ ଥୋଉଛେ, ପିଣ୍ଡ ଗଳିବା ଦରକାର ନାହିଁ। ବାକ୍ୟମ ଇଚ୍ଛନ୍ତି ପିତୃଣାଂ, ବାକ୍ୟମ ଇଚ୍ଛନ୍ତି ଭାବମ ଇଚ୍ଛନ୍ତି ଦେବତା। ତ ପିଣ୍ଡ ଦେଲି ବୋଲି କହିଲେ ଏଟା କାନରେ ଶୁଣିଲେ ତାଙ୍କର ତୃପ୍ତି ଆସିଗଲା, କ୍ଷୁଧା ଦୂର ହେଇଗଲା। ତୃପ୍ତି ଆସିଗଲେ କ୍ଷୁଧା ଦୂର ହେଲା, କ୍ଷୁଧା ଥିଲା ଆଗ ତୃପ୍ତି ଆସିବନି। କିଛି ସମୟ ପରେ ରାମ ଲକ୍ଷ୍ମଣ ଆସି ପହଞ୍ଚିକି ଯେତେବେଳେ ପିଣ୍ଡ ବାଢିଲେ, ସେତେବେଳେ ଦଶରଥ କହିଲେ ଶୂନ୍ୟମାଣୀ ଯେ ବଛ, ମୋର ଉଦର ପରିପୂର୍ଣ୍ଣ, ମୁଁ ଆଉ ଭୋଜନ କରିପାରିବିନି, ମୋତେ ବେଦବାକ୍ୟରେ ଅର୍ପଣ କର ନା, ମୋର ଅତି ଭୋଜନ ହେଇଯିବ। ବେଦବାକ୍ୟ ମନ୍ତ୍ର ଗୁଡାକ ନା ତାର ପ୍ରଭାବ ଅଛି, ମୋ ଗର୍ଭରେ ବସିବ ହିଁ ବସିବ, ବସିଲେ ମୋର ମୁଁ ଅତି ତୃପ୍ତି ସହକାରେ ଖାଇଛି, ମୋ ପେଟ ଭରି ଯାଇଛି। ସୀତା, ତମେ କଣ ଖାଇବାକୁ ଦେଇଛ କି? ଆଉ ତ କିଆର ଦବାର ଅଧିକାର ନାହିଁ, ଆମେ ତ ଦି ଜଣ ଫଳ ମୂଳ ପାଇଁ ଯାଇଥିଲୁ, ଜାନକୀ ତମେ କଣ ଦେଇଛ? ରାମ ପଚାରିଲେ, ନା ନା, ଆଉ କେମିତି ପିତାଙ୍କର ପେଟ ଭର୍ତ୍ତି ହେଲା? ଏଭଳିଆ ସମ୍ପୂର୍ଣ୍ଣ ହୋଇଛି, କେତେ ଭକ୍ତି ସହକାରେ ତାଙ୍କୁ ପ୍ରଦାନ କରାହେଇଛି ଯେ ତାଙ୍କୁ ପରିତୃପ୍ତି ଆସିଯାଇଛି। ଫଲଗୁ, ତମେ ତ ଏଠି ଅଛ, ତମେ ଦେଖିଛ କି ସୀତା କଣ ଦେଲେ କି ମୋ ପିତାଙ୍କୁ ପିଣ୍ଡାଦି ଦାନ? ନା, ହଁ ଦେଲେ, ବାଲୁକା ପିଣ୍ଡ ଦେଲେ। ଭଗବାନ ଶ୍ରୀରାମ ଟିକେ କ୍ରୁଦ୍ଧ ହେଲେ, ଆମେ ବଣକୁ ଫଳମୂଳ ଆଣିବାକୁ ଯାଇଛୁ, ଆଉ ଆମକୁ ନିରାଶ କରି ଆମ ପିତାଙ୍କୁ ଆମେ ଟିକେ ଖାଇବାକୁ ଆଜି ଦେଇପାରିଲୁନି। ଜାନକୀ, ତୁମେ କେମିତି ଦେଇଦେଲ ଆଗତର ଆମକୁ କିଛି ନ କହିକିରି? ଏତେ ଭକ୍ତି ସହକାରେ ଯଦି ପରମ ପରିତୃପ୍ତି ନା, ମୁଁ ତ ଖେଳୁଥିଲି, ମୁଁ କଣ ଜାଣିଛି? ମୁଁ ତ ଏକୁଟିଆ ଥିଲି, ଖେଳୁଥିଲି, କିନ୍ତୁ ସୀତା ଫଲଗୁଙ୍କୁ ଅଭିଶାପ ଦେଲେ, ତୁ ଜଳ ବିହୀନ ହେଇଯା। ଆଉ ନଦୀଟାରେ ଯଦି ପାଣି ନଥିବ ବୋଲି ସେଟା ଆଉ ନଦୀ ହେଇ ରହିବ? ଲୋକ ଚାଷବାସ ଆରମ୍ଭ କରିଦେବେନି ତା ଉପରେ? ପରିବା ହେଇଯିବ ତ? ଝିଅ ବିନୁ ଦେହ ନଦୀ ବିନୁ ନାରୀ, ନଦୀ ବିନୁ ବାରି, ତୈଶିଅ ନାଥ ପୁରୁଷ ବିନୁ ନାରୀ, ଗୋସାଇଜୀ ଲେଖୁଛନ୍ତି। ଝିଅ ବିନୁ ଦେହ, ପ୍ରାଣ ନଥିଲେ ଦେହର ଅବସ୍ଥା ଯାହା, ପାଣି ନଥିଲେ ନଦୀର ଅବସ୍ଥା ସେୟା। ଝିଅ ବିନୁ ଦେହ ନଦୀ ବିନୁ ବାରି, ତ ପାଣି ନାହିଁ। ଫଲକୁ ବଡ ବ୍ୟାକୁଳିତ ହେଇକିରି କହିଲା, ମା, ମୁଁ ଭୁଲ କରିଦେଲି, କହିଦେଲି କହିଦେଲି, ମୁଁ ଆଉ ପ୍ରଭୁ ପଚାରୁଛନ୍ତି, କହିଦେଲି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଆରେ, ମୋର ବାକ୍ୟ ତ ଆଉ ଏପଟ ସେପଟ ହବନି, ତୁ କ୍ଷମା ପ୍ରାର୍ଥନା କରୁଛୁ ଯେ ମୁଁ ଆଉ କଣ କରିବି? ହଉ, ତୋର ଜଳ ହରାସି ଅନ୍ତଃସ୍ରୋତା ହେଇଯାଉ, ବାହାରକୁ ଦେଖାଯିବନି, ଚାରି ଆଙ୍ଗୁଳୁ ତଳେ, ଛଅ ଆଙ୍ଗୁଳୁ ତଳେ ଚାଲିବ ପାଣି, ଉପରେ ବାଲି, ତଳେ ତଳେ ଚାଲିବ ସ୍ରୋତଟା। ଏଣୁ ଫଲଗୁ ନଦୀରେ ଟିକେ ଆଡ଼େଇ ଦେଲେ ପାଣି ମିଳେ, ଏବଂ ଫଲଗୁ ନଦୀରେ ମୁଁ ନିଜେ ଦେଖିଛି ଏହାର ସତ୍ୟତା ହେଉଛି, ଯେଉଁଠି ବଡ଼ ବଡ଼ ଚୁଆ ଖୋଳା ହେଇଥାଏ ସେଠି ମୁଁ ଦେଖିଛି ଶୁଖିଲା ମୁଢି, ମୁଢି ଲିଆ ଟାଇପ୍ର ଜିନିଷ ମୁଢି ମିଳେ ସେଠି, ଅରୁଆ ମୁଢି ନେଇ ପକେଇଲେ ସେ ଠିକ ଭାସୁଛି, ତାମାନେ ସ୍ରୋତଟା ଚାଲିଛି। ପାଞ୍ଚ ଫୁଟ ଛଅ ଫୁଟ ଚଉଡ଼ାର ଚୁଆ ଭଳିଆ ଖାଲ, କିନ୍ତୁ ଏପଟେ ମୁଢି ପକେଇଲେ ଜଣାପଡ଼ୁନି ସ୍ରୋତ ଚାଲିଲା ଭଳିଆ, ଏପଟେ ମୁଢି ପକେଇଲେ ଧୀରେ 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 ବହୁତ ସ୍ଲୋ ଭାବରେ ସେ ଗତି କରୁଛି। ଯେପରି ଅନ୍ତଃସ୍ରୋତ ରହିଛି ଆଉ ବର୍ଷା ବର୍ଷଟି ହେଲେ ଉପରେ ସ୍ରୋତ ଯାଉଛି, ବୃଷ୍ଟି ଜଳଟା ଉପରେ ଭାସିକରି ଯାଏ, କିନ୍ତୁ ଫଲ୍ଗୁର ପ୍ରକୃତ ଜଳ ରାଶି ଅନ୍ତଃସ୍ରୋତ ଯାଏ, ତଦ୍ରୁପୟ ଶ୍ରୀମଦ ଭଗବତ ଗୀତା ଆମେ ଆଲୋଚନା କରିଥିଲେ ପୂର୍ବେ, ତାର ଉପରେ ଗୋଟିଏ ସ୍ରୋତ ଅଛି, ଭିତରେ ଗୋଟିଏ ସ୍ରୋତ ଅଛି, ଭିତର ସ୍ରୋତକୁ କିନ୍ତୁ ଗାତ ଖୋଳିଲେ ଯାଇ ସେଠୁ ପାଣି ମିଳିବ। ଗାତ ଖୋଳିବା ପାଇଁ କୋଡ଼ି କାଙ୍କ ଦରକାର, ପରିଶ୍ରମ କରିବା ଦରକାର, ଦେହରେ ଶକ୍ତି ଥିବା ଦରକାର, ଛୋଟ ପିଲାମାନେ ଖୋଳିପାରିବେନି, ବଡ଼ ବୟସ୍କ ଲୋକମାନେ ଖୋଳିପାରିବେନି, ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ଥିବା ବ୍ୟକ୍ତି ଖୋଳିପାରିବେନି,
ସେମିତିକା ଏ ଗୀତାକୁ ଖୋଳିଲେ ତା ଭିତରୁ ଦ୍ୱିତୀୟ ସ୍ରୋତଟି ବାହାରେ, ବିଚିତ୍ର ବସ୍ତୁ ସିଏ ହେଉଛି ବାସ୍ତବ ଧର୍ମ। ଯାହା ହଉ, ଆମେ ଯାହା ଏ ଶ୍ଳୋକଟିର ଆଲୋଚନା କରିଥିଲେ, ପଞ୍ଚମ ପ୍ରସନ୍ନଟି ଅର୍ଜୁନଙ୍କର ଉପର ସ୍ରୋତଟାକୁ ଆଲୋଚନା କରିଥିଲେ। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ସଂଶୋଷି ଯତ ଶ୍ରେୟ ହେତୋୟୋଃ ଏକଂ ତର୍ମେ ବ୍ରୁହି ସୁନିଶ୍ଚିତମ୍। ଇଆଡ଼େ ଜ୍ଞାନ ଯୋଗ କଥା କହୁଛନ୍ତି, ସିଆଡ଼େ କର୍ମଯୋଗ କଥା କହୁଛନ୍ତି। ମୋର ସଂଶୟ ଆସୁଛି, ମୁଁ କିଛି ସ୍ଥିର କରିପାରୁନି, କୋଉଟା ମୋ ପାଇଁ କଲ୍ୟାଣକାରୀ ହବ, ଯତ ଶ୍ରେୟମ୍ ମୋ ପାଇଁ କୋଉଟା ଶ୍ରେୟସ୍କର ହବ, ଗୋଟେ ନିଶ୍ଚୟ କରି କହନ୍ତୁ, ଏଇଟା ପରେ କରିହବ। ଆପଣଙ୍କ କଥା ମାନିକରି ଜ୍ଞାନ ମାର୍ଗକୁ ଆସର କରେ, ଜ୍ଞାନ ମାର୍ଗ କର୍ମ ମାର୍ଗକୁ ଆସର କରେ, ଏତିକି ହେଲା ତାର ତାତ୍ପର୍ଯ୍ୟ। ଆଚ୍ଛା, ଆଉ ଟିକେ ଯଦି ଆମେ ଭିତରକୁ ପଶିବା ସାମାନ୍ୟତଃ, ତାହେଲେ ସଂଶୟର କାରଣ କୋଉଠି ରହିଛି? ଗତ ଯୋଗ ଚତୁର୍ଥ ଅଧ୍ୟାୟ, ଗତ ଅଧ୍ୟାୟ ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ଭଗବାନ ଏମିତି କିଛି କଥା କହିଛନ୍ତି ଯୋଉଟାକୁ ତପମୋଷ୍ଟ ସିଦ୍ଧାନ୍ତ ଭଳିଆ ଅନୁଭବ ହଉଛି, ଆଉ ପ୍ରକୃତରେ ମଧ୍ୟ ଚରମ ସିଦ୍ଧାନ୍ତ। ନା ହି ଜ୍ଞାନେନ ସଦୃଶମ୍ ପବିତ୍ରମ ଏହ ବିଦ୍ୟତେ ନାଇକି ସର୍ବକର୍ମା ଖେଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। କମ କଥା, ନା ହି ଜ୍ଞାନେନ ସଦୃଶମ୍ ପବିତ୍ରମ ଏହ ବିଦ୍ୟତେ। ଆମେ କେତେ ଖୋଲି ଚାଡ଼ିକି ଏ ଶ୍ଳୋକଟାକୁ ଆଲୋଚନା କରିଛେ, ଭୁଲି ଯିବେଣି, ସେ ଖୋଳା ତଡ଼ା ଗୁଡିକ ଭୁଲି ଯିବେନି। ଇହ ଲୋକ ଇହ ଶବ୍ଦ କିଏ ଅଛି, ଇହ ଲୋକ କହିଲେ ମର୍ତ୍ତ୍ୟ ମଣ୍ଡଳରେ, ଇହ ଲୋକ ଶବ୍ଦରେ ଫେରେ ଏଇ କ୍ଷେତ୍ରରେ ସ୍ୱର୍ଗ ଓ ଭୂବଲୋକ ପିତୃଲୋକ ମଧ୍ୟ ଯିବ। ନା ହି ଜ୍ଞାନର ସଦୃଶଂ ପବିତ୍ରମ୍, ଜ୍ଞାନ ଭଳିଆ ପବିତ୍ର ପଦାର୍ଥ ଆଉ କିଛି ନାହିଁ। ସେତେବେଳେ ଆମେ ଭକ୍ତିକି ତୁଳନା କରିଛେ, ମନେ ପକାନ୍ତୁ, ମନେ ପଡ଼ୁନି? ତାହେଲେ ଭକ୍ତିଟା କି ଜ୍ଞାନ ଅପେକ୍ଷା ଅପବିତ୍ର? ନା ନା, ଭକ୍ତି ମଧ୍ୟ ପବିତ୍ର। ତାହେଲେ କେବଳ ଜ୍ଞାନକୁ କାହିଁ କହିଲେ? ଭକ୍ତି ଭିତରେ ମଧ୍ୟ ଜ୍ଞାନ ଅଛି, ମନେ ପକାନ୍ତୁ, ଭକ୍ତି ଭିତରେ ମଧ୍ୟ ଜ୍ଞାନ ଅଛି। ଜ୍ଞାନ ଥିବାରୁ ପିତ୍ତଳ ଭିତରେ ବାରଣା ପିତ୍ତଳ ଚାରଣା ସୁନା, ସେ ପିତ୍ତଳ ଭିତରେ ତମ୍ବା, ବାରଣା ତମ୍ବା ଚାରଣା ସୁନା ଅଛି, ଗୋଟେ ଅଳଙ୍କାର ତିଆରି ହେଇଛି। କାରଣ ତମ୍ବା ରେଟ୍ରେ ବିକିବ ସିଏ ନା ସୁବର୍ଣ୍ଣର ମୂଲ୍ୟ ନବ, ସୁବର୍ଣ୍ଣର ମୂଲ୍ୟ ନବ, ସେ ଚାରଣା ସୁନା ଅଛି। ତମ୍ବାର ଅଳଙ୍କାରଟି ଯଦି 50 ଟଙ୍କା ହୁଅନ୍ତା, ଚାରଣା ସୁନା ମିଶିଥିବାରୁ 2000 ଟଙ୍କା ହେଇଯିବ ତା ମୂଲ୍ୟ 50 ଟଙ୍କା ଜାଗାରେ। ତଦ୍ରୁପ ଭକ୍ତି ତାର ମଧ୍ୟରେ ତମ୍ବା ଭିତରେ ସୁନା ମିଶିଲା ଭଳିଆ ତା ଭିତରେ ଜ୍ଞାନ ବସିଥିବାରୁ ସେ ପବିତ୍ର, ଭକ୍ତି ମଧ୍ୟ ପବିତ୍ର ହେଇଛି, ଜ୍ଞାନଟା କାମ କରୁଛି, ପବିତ୍ରତା କ୍ଷେତ୍ରରେ ଜ୍ଞାନଟା କାମ କରୁଛି। ବହୁ ଉଦାହରଣ ନେଇକରି ସେତେବେଳେ ବୁଝେଇଥିଲେ, ନହି ଜ୍ଞାନନ ସଦୃଶଂ ପବିତ୍ରମ ଏହ ବିଦ୍ୟତେ। ଆଉ ସର୍ବକର୍ମା ଖେଳମ ପାର୍ଥ, ସର୍ବ ଅଖିଳ ଦୁଇଟା ଶବ୍ଦର ଆଲୋଚନା ହେଇଥିଲା ସେତେବେଳେ। ସର୍ବ କହିଲେ ଯାହା ଅଖିଳ ବୋଲି, ସେୟା ଦୁଇରୁକ୍ତି ଦୋଷ ଆସିଯିବ। ସର୍ବ କହିଲେ କ'ଣ, ଅଖିଳ କହିଲେ କ'ଣ? ସର୍ବ କହିଲେ କର୍ମ, ତାର ଫଳ, ତାର ସଂସ୍କାର, ତାର ବୀଜ, ଏ ଚାରିଟା ଯିବ। ଅଖିଳ କହିଲେ କର୍ମ, ଅକର୍ମ, ବିକର୍ମ ଇତ୍ୟାଦି ଗୁଡାକ ଯିବ, ଅଲଗା ଅର୍ଥ କରିନଥିଲେ। ସର୍ବକର୍ମା ଖେଳ ପାର୍ଥ ଜ୍ଞାନେ ପରିସମାପ୍ୟତେ, ସତ୍ୟ ଗଲା ସେଠି ଜ୍ଞାନ ଶ୍ରେଷ୍ଠ ହେଇଗଲା, ପରିସମାପ୍ତି ଗୋଟେ ହେଲା। ହବ ଜ୍ଞାନକୁ ଏଭଳିଆ ଉଚ୍ଚ ସ୍ତରରେ ନେଇଛନ୍ତି ଯେ କର୍ମର ପ୍ରଶ୍ନ ନାହିଁ ସେଠି, ନାଇଁ କି? ଏଇଟା କର୍ମ ତ୍ୟାଗର ଶ୍ଳୋକଟା, ତାର ତାତ୍ପର୍ଯ୍ୟ ବୁଝଉଛି। ସର୍ବକର୍ମା ଖେଳମ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଏଇଭଳିଆ ଜ୍ଞାନର ଅନେକ ଅନେକ କଥା କହିଲେ, ଜ୍ଞାନ ଯୋଗଟା ତ କହିଲେ ଖୁବ ଉଚ୍ଚତର କଥା, ପୁଣି ଶେଷକୁ କ'ଣ କହିଦେଲେ, ଏଠି କର୍ମ ଫର୍ମ ଆଉ କିଛି ନାହିଁ ବୋଲି କହିଦେଲେ ତ, କର୍ମ ପରିସ ସର୍ବକର୍ମା ଖେଳମ ପାର୍ଥ ଜ୍ଞାନେ ପରିସମାପ୍ୟତେ। ପରିଶେଷରେ ପୁଣି ଭଗବାନ କ'ଣ କହିଲେ, ଏ ଅର୍ଜୁନ
तस्मात तम हृदय हृदसंभूतम ज्ञानासीनात्म जहां हृदय अज्ञान संभूत तस्मात तम अज्ञान संभूतम हृतुस्थम ज्ञानासीनात्म ज्ञान संशय पार्थ आतिष्ट उतिष्ट भारत जोगम आतिष्ट उचित कर्म कर ज्ञान खड़ग द्वारा छंडे देकर तुम संशय को कर्म कर कर्म परा परिसमाप्यते आते कर्म परा गला ज्ञान मार्ग में कर्म त्याग करदे हुए कर्म मार्ग में कर्म करवाकू हुए दीटा तो उल्टा पल्टा जिनस परस्पर विरोध धर्मी गोटाक छाड़क हम गोटाक करवाक हम आईटा को गोलिया चल ज्ञान द्वारा कर्म घरे कौन एम कौन आजा कि बुझीगलानी एटा है मूल कथा संशय बुझीपाले ना ज्ञान द्वारा कर्म करी कौन से तो परस्पर विरोध धर्मी गोटे तो छाड़क हम गोटे तो करवाक हम कर्म करी कि कहतु ना तो कर्म छाड़ी कि कहतु इतिटर कौन गोटे फाइनाल कर भगवान श्रीकृष्ण देखले धरी ठीक बाटर से कठिन सब गीता मात्र ही कठिन भितर को पशिले जहा हो संशय बर्तमान बुझले कि भगवान ज्ञान को उच्च स्थान देले याडे कर्म को उच्च स्थान देले ज्ञान द्वारा कर्म कर बोली कहले दुर्बोध जिनस कहीं दुर्बोध जिनस ज्ञान कहले कर्म छाड़ कर्म कहले कर्म करवा तेरे ज्ञान द्वारा कर्म कमी हम मरिकी बची जा अरे मल बचीजु आजा कमी बची मर जाऊ मरीगले बचीजु किसी बुझीगला जन लोक बेका आजा मत कहते बचे दिखते आजा मत बचे ना मर जा शीघ्र मरीगले बचीजु जमी दुर्बुद्ध सेमती वाक्य दुर्बुद्ध एणु संशय आसी कहकर अर्जुन भगवान टी हसिले हसिक कौन कहले श्री श्री भगवान उवाच सन्यास कर्मयोग निःश्रेय सकराबुभौ तयस्तु कर्म संन्यासात् कर्मयोग विशिष्यते ये अस नित्य संन्यासी जो न दृष्टि न कांक्षति निर्द्वंदो ही महाबाहो सुखं बंधात प्रमुच्यते भगवान कहले आहे अर्जुन जोड़े भड़िया लगुच सीना किंतु कथाटा गोटे हो जोड़े भड़िया लगुच सीना कथाटा गोटे केमी कथाटा गोटे आज्ञा मरवा बचवा दुटा गोटे मु कहली बड़ कलबल हो बड़ कष्ट आज्ञा मत बचे दि आप मरजा बचीजु किए मरीगले कि बचवी कहे ते किए दुख दौर देहटा दुख दौर से देहटा को छाड़ दे आतटा कड़े जी आ गए देह पाइज बचीगलु मरीगले बचीजु संकट पूरित घोर भव सिंधु जले एकमात्र कर्ण धार तारु तू सकले तोर मंगल विधान करी मरण को अमृत सोपान मरण में अमृत अच्छे ना नहीं गुड़ा कहूँ आम भारतीय संस्कृति औपजोग एत तल पर्यत लोक मृत्यु भितर अच्छे जीवन ओहो जो भय आम मरण को आम का डरुन तो
କାଲି ମରିଯିବି କି, ଖାଇବାକୁ ମିଳିଲାନି ମରିଯିବି କି, ଦୁଇ ବର୍ଷ ଘରଟା ଛପର କରିପାରିଲିନି ଜୋର ବର୍ଷା ହେଲେ ମରିଯିବି କି, ବେମାର ହେଇଯିବ ତେତିଯିବି ମରିଯିବି, ଚୋର ପଶିଲେ ମରିଯିବି କି, ବାଘ ଦେଖିଲେ ମରିଯିବି କି, କାଳେ ଖାଇଦେବ ମୋତେ, ସାପ ଦେଖିଲେ ମରିଯିବି କି, ସବୁଠି ତ ରହିଛି କ'ଣ ମରିଯିବି କି, ଏକମାତ୍ର ଗୋଟିଏ ଭୟ ମୃତ୍ୟୁ, ଗୋଟିଏ ଭୟ ଯିଏ ଝାଡୁ ପକେଇଲା ମୁଁ ମର, ବାଘ ଆସୁ ସାପ ଆସୁ ନିଆଁ ଆସୁ ପାଣି ଆସୁ ଅସ୍ତ୍ର ଆସୁ ସତ ଚିନ୍ତା କ'ଣ ଅଛି, ମୁଁ ମରିବିନି, ଏଗୁଡ଼ା ତମେ ଟିକେ ମାରିପାରନ୍ତିନି ମରଣ ହୁଏ, ଏବଂ ଏ ମରଣ ହଉଛି ଗୋଟେ ମହାମୂଢ ମହାମିଥ୍ୟା। ଆଉ ତ ପ୍ରଥମରୁ ବତେଇଛନ୍ତି ସାଂଖ୍ୟ ଯୁଗରେ ଭଗବାନ ଲୁଗା ବଦଳେଇଲା ଭଳିଆ, ଆଉ ଯୋଉ ଭୟ ଆମର ଅଛି ମୁଁ ସରିଗଲି, ଏ ଲୁଗାଟା ଫୋପାଟ ଦେଇକି ନୂଆ ଲୁଗାଟା ତୁମେ ବୋଲେ ତୁ ସରିଗଲୁ ନା ମରିଗଲୁ, ଲୁଗା ବଦଳେଇଲା ଭଳିଆ ଦେହ ବଦଳ, ଏତକ ଜ୍ଞାନ ହେଇଗଲା ତାତ ଜ୍ଞାନ ହେଇଗଲା, ଏତକ ତ ହଉନି, ଏତକ ଖାଲି ବାକ୍ୟରେ ସିନା ରହିଯାଉଛି ହଉନି, ଅର୍ଥନ ଏ ଦିଟାକୁ ତମେ ଯୋଉ ଦିଟା ଭଳିଆ ଅନୁଭବ ହଉଛି କର୍ମ ତ୍ୟାଗ ଓ କର୍ମ କରଣ, ଏ ଦିଟାକୁ ଗୋଟିଏ ଜିନିଷ, ମହାପ୍ରଭୁ କୋଉ ଦୃଷ୍ଟିରୁ ଗୋଟିଏ ଜିନିଷ, ମୁକ୍ତି ପ୍ରଦାନ ହେତୁ, ମୁକ୍ତି ପ୍ରଦାନ କରିବାରେ ଏ ଦିଟାକୁ ଗୋଟିଏ, ଏବେ ମୁକ୍ତି ପ୍ରଦାନ କରେ ସେ ବି ମୁକ୍ତି ପ୍ରଦାନ କରେ, କିଭଳି ମୁକ୍ତି ପ୍ରଦାନ କରନ୍ତି ଏ ଦିଟାକ, ତେଣୁ ଏକା ବୋଲି କୁହାଯାଉଛି କି ଇଏ ଗୋଟେ ଗଛ ଏହାର ପାଞ୍ଚଟା ଶାଖା ଅଛି, ସେ ଗୋଟେ ଗଛ ତାର ତିନିଟା ଶାଖା ଅଛି, ଦିଟାକ ଗଛରେ ଆମ୍ବ ଫଳୁଛି, ଦିଟାକ ମିଠା ଆମ୍ବ, ଆଉ ଦିଟାକ ଗଛ ଏକା ହବ, ଦିଟାକରେ ଯଦି ଆମ୍ବ ଫଳୁଛି ଦିଟାକ ଆମ୍ବ ଗଛ ହବ, ଏକା ଗଛ ଗୋଟିଏ ଜାତିର ହେଇଗଲେ, ଦିଟିଆକ ମୁକ୍ତି ପ୍ରଦାନ କରୁଥିବାରୁ ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟ ସକରାବୁଭୌ, ନିଶ୍ରେୟସ କର ଉଭୌ, ଉଭୌ ଦିଟିଆକ ଉଭୟ, କିଏ କିଏ ନା ସନ୍ନ୍ୟାସ ମଧ୍ୟ କର୍ମଯୋଗ ମଧ୍ୟ, କର୍ମ ତ୍ୟାଗ ମଧ୍ୟ କର୍ମ କରଣ ମଧ୍ୟ, ଦିଟାକ ନିଶ୍ରେୟସ କର ଉଭୌ, ନିଶ୍ରେୟସ କର, ନିଶ୍ରେୟସ କହିଲେ କ'ଣ ମୁଖ୍ୟ, ଆମେ ଆଲୋଚନା କରିବା ଆସନ୍ତାକାଲିକି ନିଶ୍ରେୟସ ଉପରେ, ବୋଧେ ସମୟ ହେଇଯିବନି, ଗୋଟା କଡ଼ା କଠିନ ଜିନିଷ, ବେଶୀ ସମୟ କରିହେବନି, ଆମେ କର୍ମ ସନ୍ନ୍ୟାସ ଯୋଗ ଭିତରକୁ ଯାଉଛେ, ଧୀରେ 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 ଏଇଟା ବୁଝି ହେବ, ଏତେ କଡ଼ା କଠିନ ହେବନି, ଆରମ୍ଭର ଟିକେ କଡ଼ା ହେଉଛି, ଏମିତି କହୁଛେ ସେଟା ସବୁବେଳେ କଡ଼ା ହେଉଛି, ଗୀତା ତ ସେ ଆଉ ଜ୍ଞାନ ହଉ, ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ।